ଭଦ୍ରକ ଜିଲ୍ଲା ଧାମନଗର ଓକିଲ ସଂଘ ପକ୍ଷରୁ ଗୁରୁବାର ଦିନ କୋର୍ଟ କାର୍ଯ୍ୟ ବନ୍ଦ କରାଯାଇ ଆନ୍ଦୋଳନ କରାଯାଇଥିଲା। ସୂଚନା ଅନୁସାରେ ହାଇକୋର୍ଟ ଓକିଲ ସଂଘର କାର୍ଯ୍ୟରତ ଓକିଲ ଦେବୀ ପଟ୍ଟନାୟକଙ୍କ ଉପରେ ଓଡ଼ିଶା ପୁଲିସର ଅମାନବୀୟ ଓ ବର୍ବରଚିତ ଅତ୍ୟାଚାରର ପ୍ରତିବାଦରେ ଧାମନଗର ଓକିଲ ସଂଘର ସଦସ୍ୟମାନେ ବ୍ଲକ ନିକଟରୁ ଏକ ବିରାଟ ରାଲି ବାହାର କରି ଓଡ଼ିଶା ପୁଲିସ ବିରୁଦ୍ଧରେ ନାରାବାଜି ଦେବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି। ଗିରଫ କରିବା ଆମର ଦାବି।